ଦୀର୍ଘ 6 ଦିନ ପରେ ପୁଣି ସ୍କୁଲକୁ ଫେରିଲେ ଛାତ୍ର। 6 ଦିନ ତଳେ ଅର୍ଥାତ୍ 31 ତାରିଖରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ କବିସୂର୍ଯ୍ୟ ବିଦ୍ୟାପୀଠ ହଷ୍ଟେଲ ଛାଡ଼ିଥିଲେ 39 ଜଣ ଅନ୍ତେବାସୀ। ସେଥିମଧ୍ୟରୁ ଆଜି 20ରୁ ଉର୍ଦ୍ଧ୍ୱ ଛାତ୍ର ନିଜ ଅଭିଭାବକମାନଙ୍କୁ ସାଥିରେ ନେଇ ସ୍କୁଲକୁ ଫେରିଛନ୍ତି। ତେବେ ସ୍କୁଲ ଫେରିବା ପରେ ଛାତ୍ରମାନେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ସର୍ବପୁରାତନ ସଂସ୍କୃତ ଟୋଲ କବିସୂର୍ଯ୍ୟନଗର ବିଦ୍ୟାପୀଠ ହଷ୍ଟେଲରେ ରହି ନବମ ଦଶମ ଶ୍ରେଣୀର ମୋଟ 44 ଜଣ ଛାତ୍ର ପାଠ ପଢୁଥିଲେ। ଗତବର୍ଷ ବିଦ୍ୟାପୀଠଟି 5Tରେ ରୂପାନ୍ତରିତ ହେବା ପରେ ଚଳିତ ମସିହା 11 ଜାନୁଆରୀରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ତେବେ 7 ମାସ ବିତି ଯାଇଥିଲେ ସୁଦ୍ଧା ଅନ୍ତେବାସୀମାନେ ନାରାୟଣପୁର ଶାସନ ନିକଟ ବନ୍ଦ ବିଦ୍ୟାଳୟ କୋଠାରେ ରହୁଥିବା ବେଳେ ସେଠାରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀର ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀ ରାତ୍ରି ଯାପନ ଲାଗି ସୁବିଧା ନ ହେବା କାରଣରୁ ନବମ ଓ ଦଶମ ଶ୍ରେଣୀ ଛାତ୍ରମାନେ ରୂପାନ୍ତରିତ ନୂତନ କୋଠାରେ ରାତ୍ରି ଯାପନ କରୁଥିଲେ। ତେବେ ନୂତନ କୋଠା ଶୌଚାଳୟରେ ଲାଗିଥିବା ଟ୍ୟାପ୍ଗୁଡ଼ିକ ଛାତ୍ରମାନେ ଭାଙ୍ଗିବାକୁ ନେଇ ସମସ୍ତଙ୍କୁ ତାଗିଦ କରିଥିଲେ ପ୍ରଧାନ ଶିକ୍ଷକ, ଯାହାକୁ ନେଇ ଗତ ଜୁଲାଇ 31 ତାରିଖ ଭୋରରୁ 39 ଜଣ ଛାତ୍ର ହଷ୍ଟେଲ ଛାଡ଼ି କେଉଁଆଡ଼େ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଏତଲା ମଧ୍ୟ ଦେଇଥିଲେ। ହେଲେ ଦୀର୍ଘ 6 ଦିନ ପରେ ନିଜ ନିଜର ଅଭିଭାବକମାନଙ୍କୁ ସାଙ୍ଗରେ ନେଇ ସ୍କୁଲକୁ ଫେରିଛନ୍ତି ଛାତ୍ର। ସ୍କୁଲକୁ ଫେରିବା ପରେ ଛାତ୍ରମାନେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଛାତ୍ରମାନଙ୍କ ଅଭିଯୋଗ ଅନୁସାରେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦେବା ସହ ବେଳେବେଳେ ହଷ୍ଟେଲରେ ରୋଷେଇ ନ କରି ବିଭିନ୍ନ ବାହାଘର ଭୋଜିମାନଙ୍କରେ ବଳିଯାଇଥିବା ବାସି ଖାଦ୍ୟକୁ ଆଣି ଛାତ୍ରମାନଙ୍କୁ ଦିଆଯାଉଛି। ଏଥିସହିତ କୋଭିଡ ସମୟରେ ଛାତ୍ରମାନଙ୍କୁ ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ। ସେହିପରି ରୋଷେଇ କରିବା ଓ ରୋଷେଇ ପାଇଁ କାଠ ସଂଗ୍ରହ କରିବା ପାଇଁ ମଧ୍ୟ ପିଲାମାନଙ୍କୁ ହିଁ କାମରେ ଲଗାଉଥିଲେ ପ୍ରଧାନ ଶିକ୍ଷକ। ଅନ୍ୟପକ୍ଷରେ ଅଭିଭାବକମାନେ ମଧ୍ୟ ସେହି ସମାନ ଅଭିଯୋଗ ରଖିଛନ୍ତି। ସେମାନେ ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସ୍କୁଲକୁ ପଠାଉଛନ୍ତି, ହେଲେ ସ୍କୁଲରେ ପାଠ ପଢ଼ାଇବା ପରିବର୍ତ୍ତେ ସ୍କୁଲରେ ରୋଷେଇ କରିବା ଓ ରୋଷେଇ ପାଇଁ କାଠ ସଂଗ୍ରହ କରିବାରେ ନିୟୋଜିତ କରୁଛନ୍ତି। କୋଉ କ୍ଲାସ୍ ପଢୁଛ? ନବମ ଶ୍ରେଣୀ। କୋଉ କ୍ଲାସ୍, କୋଉ ସ୍କୁଲ? କବିସୂର୍ଯ୍ୟ ବିଦ୍ୟାପୀଠ। କ'ଣ ପାଇଁ ତମେ ସ୍କୁଲ ଆଜି 6 ଦିନ ହେଲା ଆସୁନ, ଗାଁକୁ ଗଲ ହରି? କାହିଁ, କ'ଣ ଅସୁବିଧା ହେଲା ଯେ ବାବା? ଆମର କିଛି ଭୁଲ ନାହିଁ। ଆମେ ନାରାୟଣପୁର ଶାସନରେ ଇଏ ରହୁଛୁ, ଇଏ ସେଠି କ୍ଲାସ୍ କରୁଛୁ ଶୋଇବା ପାଇଁ। ଅସୁବିଧା କ'ଣ ହେଲା? ଅସୁବିଧାଟା ଆମେ ଟେପ୍ ଭାଙ୍ଗିନୁ, କିଛି ଭାଙ୍ଗିନୁ। ଟେପ୍ଟା ଖୋଲି ଦେଇଥିଲୁ। ଟେପ୍ ଖୋଲିବାରୁ ଗୁରୁଜୀ ଦେଖିଦେଲା, ପିଉନ ବି ଦେଖିଲା। ପିଉନ କେତେ ଥର ପିଲାମାନଙ୍କୁ ଏଇଟା ଏକା କାରଣ ନା ଆଉ କ'ଣ ଅଛି କାରଣ ସେଥିପାଇଁ ଗଲ? ହଁ, କାରଣ ବି ଅଛି। କ'ଣ ଅଛି? ଖାଇବାକୁ ଅସୁବିଧା, ଗାଧୋଇବାକୁ ଅସୁବିଧା। ତାପରେ ନାରାୟଣପୁର ଶାସନରେ ଦୁଇଟା ବାଥରୁମ୍ ଅଛି। ଆମେ ଯେଉଁ ସ୍କୁଲ ରହୁଛୁ, ସେଇ ସ୍କୁଲରେ ଗୋଟେ ବାଥରୁମ୍ରେ ଗୋଟେ ଜାଙ୍କ ହେଇଯାଇଛି, ଗୋଟେ ଚାଲୁ ହେଇଛି। ସେ ଫଳରେ ପିଲାମାନେ ଗୋଟେ ବାଥରୁମ୍ରେ କେତେ ଯିବା ଆସିବା କରେ? ଗୋଟେ କିଏ ତ ବାହାରକୁ ଯାଉଛନ୍ତି, କିଏ ଇଏ ଯାଉଛନ୍ତି, ସେଥିରେ ବି ମାଡ଼ କ'ଣ ହେଉଛି। ତାପରେ ଗୋଟେ ଆମ ଗାଁ ପିଲା ତାରିଣୀ ରୋହିତ, ତାର ବି ହାତ ଭାଙ୍ଗି ଯାଇଛି। ତାର ଚିକିତ୍ସା କଲେନି, ଗାଁକୁ ପଠେଇଦେଲେ। ଆଚ୍ଛା, ତୋ ଖାଇବା ପାଇଁ କେମିତି ସବୁ ରୋଷେଇ ହଉଛି? କେମିତି ଖାଉଛ ତୋ? ଖାଇବାଟା ବହୁତ କଷ୍ଟ। ନିଜେ ରୋଷେଇ କରୁଛୁ। ଭାତଟା ଦୁଇଟା ମା ଆସୁଛନ୍ତି, ସେ ମା ମାନେ ଓନ୍ଲି ଭାତ ବସେଇକି ଓହ୍ଲେଇ ପଡଉଛନ୍ତି। ଓହ୍ଲେଇବାଟା ବି ଆମେ ଓହ୍ଲଉଛୁ। ଇଏ ସବୁ ଘାଣ୍ଟା ଘାଣ୍ଟି କରିବାକୁ ବି ଆମେ ଘାଣ୍ଟୁଛୁ ସବୁ ଭାତ। ରୋଷେଇ ସବୁ ଗ୍ୟାସ୍ ହଉଛି ନା କାଠରେ ହଉଛି? କାଠ, କାଠର ଇଏ ହଉଛି, ରୋଷେଇ ହଉଛି। ତାଙ୍କେ ଦଉଛନ୍ତି ନା ତମେ ଆଣୁଛ? ଆମେ ନିଜେ ଆଣି ଯାଉଛୁ, କାଠ ଅଟୋରୁ ଯାଉଛୁ। କୋଉଠିକି ଯାଉଛ କାଠ ଆଣି? କାଠ ବାଟପଡ଼ାରୁ ଆଣୁଛୁ। ଆଉ କ'ଣ ଅସୁବିଧା ହଉଛି? ରହିବାକୁ ଅସୁବିଧା, ଗାଧୋଇବାକୁ ଅସୁବିଧା, ସବୁଥିରେ ଅସୁବିଧା। ପରୀକ୍ଷା ହେଲେ ପଇସା ତ ହଁ, ମାଗୁଥିଲା। ଆମେ ଗୁରୁଜୀ ଗାଡ଼ି କହିଲା ଯେଠୁ ଆମେ ଆଉ ଫେରେଇ ଦେଲୁ ପଇସା, କାହାକୁ ପଳେଇଲୁ। ତାପରେ ନାଇଁ, କିଛି ମାଗିଲୁ। 2019-20 ମସିହାରେ ତମକୁ କରୋନା ସମୟରେ ପିଲାମାନଙ୍କୁ ଯେମିତି ଅନ୍ୟ ପିଲାମାନଙ୍କୁ ମିଳୁଥିଲା ପଇସା, ତମେ ପଇସା ପାଇଛ କି? ନା, ପାଇନି। କିଛି ଚାଉଳ ପାଇଛ? କରୋନା ଟାଇମରେ ଆମର କିଛି ପଇସା ଆସିନି କି ଚାଉଳ ବି ପାଇନି କି ଆକାଉଣ୍ଟ ବି ଛାଡ଼ି ନାହାନ୍ତି। ତମେ ଦିନରେ କେମିତି ଖାଉଛ, କରୁଛ? କେତେ ଥର ଦଉଛ? ସକାଳୁ ସକାଳୁ 11ଟା, 10ଟା 11ଟା ହେଇଯାଉଛି, 10ଟା ଅଧେ ଏମିତି ହେଇଯାଉଛି। ପୁଣି ସେ ସକାଳୁ ଯୋଉଟା ଅଧେ ରନ୍ଧା ହେଇଥାଉଛି, ସେଇଟା ବଢ଼ିକିଲା ଆଉ ସନ୍ଧ୍ୟା 3ଟା ଅଧେ ଖାଉଛୁ। ରାତି 8ଟା ଅଧେ ଖାଉଛୁ। 8ଟା ଅଧେ ସିନା ନାଟା ଦେଖିଲା ବେଳକୁ 9ଟା, 9ଟା ଅଧେ ଏମିତି ହେଇଯାଉଛି। ଆମେ ନିଜେ ରୋଷେଇ କରୁଛୁ। ଗୋଟେ ଚୁଲି, କେମିତି କରି ରୋଷେଇ କରିବୁ? ଆମେ ଏଇଠି ଗୋଟେ ଛାତ୍ର ଟାଇପ୍ରେ ଆସିନୁ, ଏଇଠି ଗୋଟେ କୁଲିଆର ଟାଇପ୍ ମଜୁରୀ କାମ କଲା ଭଳିଆ ଲାଗୁଛି। ନା, ସନ୍ଦୁ ରହିତ, ଗାଁ ହାତୀବାଡ଼ି, ବେପାଗୁଡ଼ା ପଞ୍ଚାୟତ। କ'ଣ ପାଇଁ ସାର୍ ବୋଲେ, ଦେଖ, ପିଲା ଯାକ ଆମେ ତ କଷ୍ଟ ଲୋକ, କିନ୍ତୁ ବଗଳ କାମ ନ କଲେ ଆମେ ବଞ୍ଚି ପାରିବୁନି। ସେମାନେ ପାଠ ସାଠ ପାଇଁ ପଢ଼େଇଲେ, ସେମାନେ କ'ଣ ହେଉଛି, ଖାଦ୍ୟ ବି ଦେଇପାରୁନାହାନ୍ତି ଏକ। ତାପରେ ରୋଷେଇ ତ ସେମାନେ ନିଜେ ରୋଷେଇ କରିକି ଖାଉଛନ୍ତି। ତାପରେ ଯାହା ହେଲେ 5G school ବୋଲି 7 ମାସ ହେଲା ସାର୍, ସେଠି ବି ପାଠ ପଢ଼ା ହେଉନି ଏକ। ତାପରେ କମ୍ପ୍ୟୁଟର କ୍ଲାସ୍ ବି, କମ୍ପ୍ୟୁଟର ନେଇକି ରଖିଛନ୍ତି, କମ୍ପ୍ୟୁଟର ବି କ୍ଲାସ୍ କିଛି ଖୋଲା ହେଉନି। ସେଥିପାଇଁ ଆମେ ଅସୁବିଧା ବୋଲେ କ'ଣ, ସେ ପିଲା ଯାକ କିଛି ନ କହିକି ସେମାନେ ହଁ ଦଶମ ନବମ ପିଲା ଯାକ ପଢ଼େଇ ଯାଆନ୍ତୁ, ଆମେ କିଛି ଦରକାର ନାହିଁ ବୋଲି ଗୁରୁଜୀ କହିଲେ। ସେଥିପାଇଁ ଆମ ପିଲା ପଢ଼େଇ ଆଇଲେ। ବହୁତ ଦୁଃଖ ବିଷୟ। ଏମିତି ଯଦି ଅସୁବିଧା ହେବ ବୋଇଲେ ଆମେ କେମିତି ପାଠ ପଢ଼ିବୁ ପିଲା ଯାକ? ଏ ବିଷୟ ନେଇକି ଆମେ ଆପଣମାନେ ଦେଖନ୍ତୁ। ଆଉ ଯାହା ହେଲେ 7 ମାସ ହେଇଗଲା 5G school ଖୋଲା ହେଲା ସିନା, କାହିଁ ଗୋଟେ ଦିନ ହେଲେ ସ୍କୁଲ ଖୋଲା ହେଇନି। ଆକ୍ଚୁଆଲ ଏବେ ଯାହା ପିଲା ଯାକ 45 ଜଣ, 40 ଜଣ ହେଲେ ସେମାନେ ବହୁତ ଅସୁବିଧା। ଆଉ ରାତାରାତି କେତେ ଜଣ ତ 7ଟାରେ ପହଞ୍ଚିଲେ, କେତେ ଜଣ ତ 8ଟା ରାତି ପହଞ୍ଚିଲେ। ଏମିତି ଅସୁବିଧା ହେଇକି ପଳେଇ ଆଇଲେ। କାହାର ଗାଡ଼ି ଭଡ଼ା ବି ନଥିଲା ସାର୍। ଏମିତି ହେଇକି ସେମାନେ ବହୁତ ଅସୁବିଧାରେ ପଳେଇ ଆଇଲେ। ଆଉ ଯାହା ହେଲେ ମଧ୍ୟ ଖାଇବା ତ ଠିକରେ ମିଳୁନାହାନ୍ତି। ଯାହା ଯେମିତି ସରକାର ନିୟମ ଲାଗୁ କରୁଛି, ସେ ନିୟମ ଅନୁଯାୟୀ ହେଉନି। କେଉଁଠି ଭୋଜି ଭାତ ହେଲେ ଭୋଜି ଭାତ ଦେଇକି ସେ ଭାତରେ ପୁରା ସରକାର କ'ଣ ସେ ହେଡ଼ମାଷ୍ଟର ତୁଲଉଛନ୍ତି। ଆଉ କ'ଣ କରୁ ସାର୍? ଆଉ ଏତି କହିକି ମୁଁ ନିଜ ଅନୁରୋଧ କଲି। ତୁମେ ଗୋଷ୍ଠୀ ଅଧିକାରୀ, ଶିକ୍ଷା ଅଧିକାରୀ ଏବଂ ଆଇଆଇସିଙ୍କୁ ଏଇ ବିଷୟରେ କିଛି ଜଣେଇଲେ, ଜଣେଇଛ? ନାଇଁ ସାର୍, ସେ ବିଷୟ ଆମେ କିଛି ଜଣାଇନି ସାର୍। ଜଣେଇବ? ହଁ ସାର୍, ଜଣେଇବୁ ସାର୍। ଆଉ ଜଣେଇବୁ। ଆଉ ଅସୁବିଧା ସାର୍, ଆଉ ଯାହା ତ ପିଲା ଯାକ ଗାଧେଇବାର ପିଧେଇବାର ସେ ସ୍କୁଲରେ ବହୁତ ଅସୁବିଧା। ଏବେ ବର୍ତ୍ତମାନ ସ୍କୁଲରେ ହେଇକି ହେଲେ ଖାଇବା? ଖାଇବା କିଛି ଅସୁବିଧା ଆଜ୍ଞା ସାର୍, ଆଉ କିଛି ଭଲ ନାହିଁ। ଆଉ ଯାହା ନିୟମ ସରକାର ନିୟମରେ ତା ସେତିକି ବି ନିୟମ ଦେଉନାହାନ୍ତି। ବହୁତ ଅସୁବିଧା ପିଲା ହେଉଛନ୍ତି। ନିଜ ଆମେ ଯୋଉଟା ଯାଜନ ଖୋଜିଲେ ତା ସେ ସିଷ୍ଟମ ଆମ ପିଲା ଯାକ ଯାଇକି ବହୁତ କଷ୍ଟରେ ପଡ଼ୁଛନ୍ତି ସାର୍। ଆମେ ପାଠ ପଢୁନାହାନ୍ତି, ଦାଦନ ଖଟୁଛନ୍ତି। ଆଉ ଯାଜନ କରୁଛନ୍ତି ସାର୍। ଆଉ ସେମାନେ ରୋଷେଇ କରୁଛନ୍ତି, କାଠ ପାଇଁ ଯାଉଛନ୍ତି। ସେମାନେ ବହୁତ ପ୍ରକାର ଅସୁବିଧା ନା ସାର୍। ଏବେ ସେମାନେ ପାଠ ପଢୁଛନ୍ତି କି କ'ଣ, ଆମେ କେମିତି ଜାଣିବୁ ସାର୍? ସେମାନେ ନିଜ ରୋଷେଇ କରୁଛି। ଆକ୍ଚୁଆଲି ଜଣେ ପିଅନ ପାଇକି ଜଣେ ରୋଷେଇ ହେବା କଥା। ଆମ ପିଲା ବି ବହୁତ ପ୍ରକାର, ତିନି ଚାରିଟା ପିଲା ଅଛନ୍ତି ସାର୍। ମୋହନାରେ ଯାଉଛୁ, ଏଠି ଆଉ ସାନ୍ଦପୁର ଯାଉଛି। ଏମିତି କୋଉ ସ୍କୁଲ ହେଇନଥିଲା ସାର୍, କିନ୍ତୁ କବିନଗର ସ୍କୁଲଟା ହେଇ ବଢ଼ିଆ ଅସୁବିଧା ହେଉଛି। ଆପଣଙ୍କ ନାଁ? ମୋ ନାଁ ମିନତୀ ଗୌଡ଼, ମୋର ଗ୍ରାମ ହରିପୁର। ଆମ ପୁଅ ନାଁ ଶ୍ୟାମସୁନ୍ଦର ଗୌଡ଼। ମୋର ହଜବେଣ୍ଡ ନାହାନ୍ତି, ମରିଯାଇଛନ୍ତି। ଆଉ ଆମ ପିଲାକୁ ନାରାୟଣପୁର ଶାସନ କବିସୂର୍ଯ୍ୟନଗରରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲୁ। ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଆଉ ଖାଇବା ରହିବାର ବି ଟାଇମ୍ ଟେବୁଲ୍, ଯେମିତି ଖାଇବାକୁ 9ଟା ଟାଇମ୍ରେ ଦିଆଯାଉ, ଘଣ୍ଟେ ଟାଇମ୍ରେ ଦିଆଯାଉ, ସନ୍ଧ୍ୟା ପୁଣି 7ଟା 8ଟା 9ଟା ଭିତରେ ଦିଆଯାଉ। ହଷ୍ଟେଲରୁ ପଳେଇ ଯାଇଥିଲି, କ'ଣ କହିଲେ, କ'ଣ ଅସୁବିଧା ହେଉଛି? ପିଲାମାନଙ୍କର କ'ଣ ଖାଇବା ପିଇବା ଆଉ ପାଣି ଅସୁବିଧା ପ୍ରୋବ୍ଲେମ୍ କ'ଣ, ପାଇପ୍ ଜାମ୍ ହେଇଯାଇଥିଲା। ପିଲାମାନେ କ'ଣ ଟେପ୍ ଖୋଲିକିରି ଗାଧେଇଲେ। ବାହାରୁ କ'ଣ ଲୋକମାନେ ଆସିକିନା ପୁଣି ଭୁଲଭାଲ କରିବେ, ସେମାନେ ଗାଧେଇବେ। ଆମ ପିଲାମାନଙ୍କ ଉପରେ କାହିଁକି ମିଛ ଦାଗ ଲାଗିବ? ଆଉ ଯଦି ସୁବିଧା ଥାନ୍ତା, ପିଲାମାନେ କାହିଁକି ଅସୁବିଧା କରିଥାନ୍ତେ? ଏଇ ଟେପ୍ର ଭାଙ୍ଗିବା କାରଣ, ଆଉ କିଛି କାରଣ ଅଛି ପିଲାଙ୍କୁ ଛାଡ଼ି? ସେଇଟା ତ ଆମେ ଜାଣିନୁ। ପିଲାମାନେ ହିଁ କହିପାରିବେ ଯେ ସେମାନେ କ'ଣ କରିଥିଲେ, କ'ଣ ନାହିଁ। ରୋଷେଇ ସେମାନେ ଠିକ୍ ସେ ମିଳୁଛି, ସେ ଖାଦ୍ୟ ସବୁ ରୋଷେଇ ମିଳୁଛି? ପିଲାମାନେ ତ ସବୁବେଳେ କହୁଛନ୍ତି ଆମକୁ ଖାଇବାର ଅସୁବିଧା ସବୁବେଳେ ହେଉଛି ବୋଲି। ତଥାପି ଆମେ ଏବେ ନବମ ଦଶମରେ ତ ଜଏନ୍ କରିଥିଲୁ, ଆଉ ସେଥିପାଇଁ ଆମେ ବି ମାନେ ଚୁପ୍ ରହିଥିଲୁ। ହଁ ହଉ, ନିଜ ହାତରୁ ଜଳଖିଆ ଖାଅ, ଭଲ ମନ୍ଦ ଖାଅ, ଯାହା ଖାଉଛ, ଆମେ ଦେବୁ ପଇସା ବୋଲି କହିଥିଲୁ। ଆଉ କେତେ ଥର ଖାଇବା ଦେଉଛନ୍ତି ନା, ତିନି ଟାଇମ୍ ଖାଇବା ଦେଉଛନ୍ତି। ସକାଳେ ରୋଷେଇ ହେଇଥିବା ଖାଇବା ଖରାବେଳେ ଦେଉଛନ୍ତି। କ'ଣ କହିବ ତମେ, କ'ଣ ଅନୁରୋଧ କରିବ? ଆମ ପିଲାମାନଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦିଆଯାଉ, ଠିକ୍ ଟାଇମ୍ରେ ପାଠ ପଢ଼ାଯାଉ, ଠିକ୍ ଟାଇମ୍ରେ ଯୋଉଟା ଦରକାର, ଯଦି ଅସୁବିଧା ହେଉଛି ବାପା ମା ମାନଙ୍କୁ କୁହାଯାଉ। ପିଲାମାନଙ୍କୁ କିଛି ଯେମିତି ଆମର ପ୍ରେସର ନ ପଡ଼େ, ଏତିକି ମୋର ସରକାର ଆଜ୍ଞାଙ୍କୁ ଆଉ ଆପଣମାନଙ୍କୁ ବି ବିଶେଷ ଅନୁରୋଧ। ଆମ ପିଲାମାନେ ଯେମିତି ଭଲରେ ଘରୁ ଆସୁଛନ୍ତି, ସେମିତି ଭଲରେ ଯେମିତି ଘରକୁ ଯିବେ। କାହିଁକି ଆମେ କାହାର ଗୋଟେ ହଉ କିମ୍ବା କାହାର ପାଞ୍ଚଟା ହଉ, ଆମେ ଆଶା ରଖି ପଠେଇଥିବୁ ଯେ ପାଠ ପଢ଼ିବା ପାଇଁ। ଆମେ ହେଲୁ ନଥିଲା ଲୋକ, ଖଟିଲେ ଖାଇବୁ, ଆମେ ମୂଲିଆ ଲୋକ। ଆମ ପିଲାମାନେ ଏଠି ପାଠ ପଢ଼ିବେ ନା ଖଟିକିରି? ସେପରି ସେମାନଙ୍କୁ ବାସି ଓ ନିମ୍ନମାନର ଖାଦ୍ୟ ଖାଇବାକୁ ଦେଉଛନ୍ତି। ତେବେ ଛାତ୍ର ଓ ଅଭିଭାବକଙ୍କ ସହ ଆଜି ଛାତ୍ରମାନେ ସ୍କୁଲକୁ ଫେରିଥିବା ବେଳେ ଅଭିଭାବକମାନେ କବିସୂର୍ଯ୍ୟନଗର ବିଡିଓ, ଗୋଷ୍ଠୀ ଶିକ୍ଷାଧିକାରୀ, ଜିଲ୍ଲାପାଳ ଓ ଥାନାଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଅପରପକ୍ଷରେ ଛାତ୍ର ଓ ଅଭିଭାବକଙ୍କ ଅଭିଯୋଗକୁ ନେଇ ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରିଥିବା ବେଳେ ଗୋଷ୍ଠୀ ଶିକ୍ଷାଧିକାରୀ ମଧ୍ୟ ନିଜର ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଓଡ଼ିଶା।